ମଣିଷ ଟିକେ ଶାନ୍ତିରେ ଟିକେ ପିଇବାକୁ ଦେ। ଶଳା କୁକୁର ଗୁଡିକାର ଚୁପ୍। ମଣିଷକୁ ଶାନ୍ତିରେ ଟିକେ ବଞ୍ଚିବ ଏବେ ପିଇବାକୁ ଦେବେ। ପୁଣି ଥରେ একদম চুপ, জমা পাঠ নাই, জমা পাঠে চুপ, একদম চুপ। আবে পিইବାକୁ দে, ଶାନ୍ତିରେ ଟିକେ ପିଇବାକୁ ଦେ। ଚୁପ୍ ପାଟି ଚୁପ୍। নারী নাগুণী নারী নিয়া নরেশ এମାନଙ୍କୁ କେବେ ନାହିଁ ବିଶ୍ୱାସ। ମହାପୁରୁଷ ସମାଜ ଠିକ କହିଛନ୍ତି, ମହାପୁରୁଷ ସମାଜ ଠିକ କରିଛନ୍ତି। ଏଇ ନାରୀ ମାନେ ସମାଜ ସହିତ ଲୁଚ କରି ଖେଳ କରନ୍ତି ବୋଲି ଏ ନାରୀକୁ ସମାଜ କରେ, ନାରୀ କରେ ମାୟାବୀ। ଏଇ ପ୍ରେମିକ ମାନଙ୍କ ସହିତ ଛାଇଆ ଖେଳ କରନ୍ତି ବୋଲି এই ପ୍ରେମିକ ସମାଜ ନାରୀ କୁଆଡେ କୁହୁଛି। ନାରୀ ପ୍ରବଳ ମାୟାବିନୀ। କେତେବେଳେ ଛନ୍ଦାର ବାନ୍ଧିବ ଶବ୍ଦକୁ ସତ, କେତେବେଳେ ଯନ୍ତ୍ରଣାରେ ଭରି ଦିଏ କୁହ। ସେ ହଉଛି ନାରୀ। ପିଇବି ମନ ଇଚ୍ଛା ସେତିକି ଥାଉ ବାବୁ, ମୋ କଥା ମାନନ୍ତୁ। ବହୁତ ହେଇଗଲାଣି, ଆଉ ପିଅନ୍ତୁ ନାହିଁ। କହିଲା ଆବେ ରୁଷିଆ, ଆରେ ଯିଏ ଥିବା ଜଣେ ପିଉଥିବି, ପିଇଥିବା ଜଣେ ଜିଉଥିବି। ଆଉ ପିଇବା ନିଶାରେ ଆସ୍ତେ ଆସ୍ତେ କରି ମୁଁ ସେ ଖାଇବା ସ୍ମୃତିକି ଭୁଲୁଥିଲି। ଆଗରୁ ତତେ ଦେଖିବ, ହେଲେ କାହିଁକି କାହିଁକି ବାବୁ ଏ ସର୍ବନାଶ ବୁଦ୍ଧି ଗୁଡା କରୁଛନ୍ତି? ଆବେ ଆଗରୁ କେବେ କହି ମୋ ଛାତି ଭିତରୁ ମୋ ହୃଦୟଟାକୁ କାଢି ମତେ କିଏ ସୁନ୍ଦର କରିଦେଇ ନଥାଏ। ଏଇଠି ସୁନ୍ଦର କରିଦେଇ ଥିଲା। ତମ ପାଖରେ କଣ ନାହିଁ ଯେ ବାବୁ? ତମେ କାହାଠାରୁ କଣ ଆଶା କରିବ? ଏତେ ବଡ କମ୍ପାନୀର ମାଲିକ, କୋଟି କୋଟି ଟଙ୍କା, ତାପରେ ବି ଆପଣ କାହାଠାରୁ କଣ ଆଶା କରିବେ ବାବୁ? ହଁ ତୁ ଠିକ କହିଛୁ। ଆବେ ମୁଁ ତାକୁ ବହୁତ ଭଲ ପାଇଥିଲି, ମୋ ଜୀବନର ସମସ୍ତ ମୂଲ୍ୟବୋଧ ଦେଇ ମୁଁ ତାକୁ ଭଲ ପାଇଥିଲି। ହେଲେ ତାଠୁ ଟଙ୍କା ସୂର୍ଯ୍ୟ କୌଣସି ଆଶା କରିନଥିଲି। ତୁ ଠିକ କହିଛୁ। କେମିତି ଭୁଲିଯିବି ମୁଁ, କେମିତି ଭୁଲିଯିବି? ମୋ ହୃଦୟର ମଞ୍ଜି ପଟାଇ ଚାରା ଗୋଟେ ସେ ଉତ୍ପନ୍ନ ହେଇଛନ୍ତି ଋଷିଆ। ମୋ ମନର କାଣି ମଞ୍ଚ ଭିତରେ ସେ ପ୍ରେମ ପଥରର ଗାନ କାଣି ଯାଇଛି। କେମିତି ଭୁଲିଯିବି? କେମିତି? ସେ ଫୁଟି ଯାଇ ଯୁଆଡେ ଯାଉଛି ଯାଉ, ଘରକୁ ଯାଉ, ମଶାଣିକି ଯାଉ, ତମର ସେଥିରେ କଣ ଅଛି ବାବୁ? ଆପଣଙ୍କ ଭଳି ଦେବତାକୁ ସେ କନ୍ଦେଇ ଦେଇ ଚାଲିଗଲା। ଆପଣ ଭୁଲି ଯାଆନ୍ତୁ, ମୋ ହୃଦୟର ମଞ୍ଜି ପଟେଇ ଚାରା ଗଛଟିଏ ପତ୍ର ମେଲି ସାରିଛି। କେମିତି ଭୁଲିବି, କେମିତି ଭୁଲିବି ତୁ କହୁନୁ? ବାବୁ ଏ କଣ ପାଗଳ ଭଳି ଗପି ଯାଉଛନ୍ତି ବାବୁ? ହଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ମୁଁ ପାଗଳ ହେଇଯାଇଛି। ମୋ ଜୀବନରେ କେବଳ ଅଛି ଖରା ବେଳର ତତ୍ତ୍ୱ ଶାନ୍ତି। ପୋଡ଼ି ଚଳିବା ମନ ଭିତରେ ସଞ୍ଚରିତ ହେବା ଛଡା ମୋ ଜୀବନ ଆଉ କିଛି ନାହିଁ। ମନ ଇଚ୍ଛା ପିଇବେ। ବଦଳ ଦିଅନ୍ତୁ ବାବୁ। ପିଇବାକୁ ଦେବିନି, ପିଇବାକୁ ଦେବିନି। ମନ ଗୋଟାଏ ନିଶା, ଜାଣିବି ପ୍ରେମ ନେଇ ଗୋଟାଏ ନିଶା। ଋଷିଆ
দুটি যাক প্রেম এলিসা একাডি হলা পরে যেতবে নই হই ঝরি যায় সেতবে আশু মানসিক পরে নিঃস্ব প্রেমিক পরে আকাশর শূন্যতার খালি উড়ি বুলন্তি ভুলিଯିବି ଆମେ କେମିତି ଭୁଲିବି ବଦଳରୁ ତ ମଦ ସରିଗଲାଣି ସବୁ ମଦ ଆପଣଙ୍କ ପେଟକୁ ଚାଲିଗଲାଣି ମୁଁ ଯାଉଛି ବାବୁ ବିଛଣା ପାରି ଦଉଛି ତମେ ଆସନ୍ତୁ ଆସନ୍ତୁ ବିଛଣା ପାରିବ ଶୋଇବି ଆମେ ଶୋଇ ପାରିଲେ ତ ଶୋଇବି ଆଖି ବନ୍ଦ କଲେ ମୁଁ ତାକୁ ଦେଖେ ଆଖି ଖୋଲିଲେ ବି ମୁଁ ତାକୁ ଦେଖେ ନିଶ୍ଚିତ ହେଲା ପରେ ବି ମୁଁ ତାକୁ ଛୁଏଁ ଆଉ ନିଜକୁ ହଜେଇ ଦେଲା ପରେ ବି ମୁଁ ତାକୁ ମୋ ପାଖରେ ପାଏ ଦେଖ ଦେଖ ଇଏ ଆସିଲା କେମିତି ମଦ ବି ତମକୁ ଝୁରି ଝୁରି କାନ୍ଦୁଛି ସବାଳେ ଆଇ ଲଭ୍ ୟୁ ସବାଳେ I love you, somebody! I love you! I love you, somebody! I love you!